ମାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି 100 ନୁହେଁ 80 ମାର୍କର ହେବ ମାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ମାଟ୍ରିକ୍ ଛାତ୍ରଛାତ୍ରୀ 80 ମାର୍କର ପରୀକ୍ଷା ଦେବେ। ପ୍ରତି ବିଷୟରେ 80 ମାର୍କର ହେବ ମାଟ୍ରିକ୍ ପରୀକ୍ଷା। 50 ମାର୍କରେ ଅବଜେକ୍ଟିଭ ଓ 30 ମାର୍କ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ, କିନ୍ତୁ ମୂଲ୍ୟାୟନ ହେବ 100 ମାର୍କରୁ। ଅର୍ଥାତ୍ 80 ମାର୍କରୁ ପରୀକ୍ଷାର୍ଥୀ ରଖିଥିବା ମାର୍କ ଅନୁଯାୟୀ ବଳକା 20 ମାର୍କ ପାଇଁ ଆଭରେଜ୍ ମାର୍କ ପାଇବେ। ସେପରି ପରୀକ୍ଷାରେ ସରିବାର 45 ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ ଆବାସିକ ବିଦ୍ୟାଳୟଗୁଡ଼ିକର ହଷ୍ଟେଲ ଖୋଲିବା ପାଇଁ ଯୋଜନା ରହିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ହଷ୍ଟେଲରେ ରହୁଥିବା ଏସ୍ସି ଓ ଏସ୍ଟି ପିଲାଙ୍କ ପାଇଁ ସୁବିଧା କରାଯିବ। ସ୍କୁଲ ଖୋଲିବା ପରେ ହଷ୍ଟେଲ ପିଲା ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସମୀର ରଞ୍ଜନ ଦାସ। ସେପଟେ ଆସନ୍ତା 8 ତାରିଖରୁ ରାଜ୍ୟରେ ଖୋଲିବ ସ୍କୁଲ। 10ମ ଓ 12ମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ସ୍କୁଲକୁ ପାଠ ପଢ଼ିବାକୁ ଯିବେ। 2021 ବର୍ଷ ପାଇଁ 100 ଦିନିଆ ଶିକ୍ଷାବର୍ଷ ଲାଗି ନିଷ୍ପତ୍ତି ନିଆଯାଇଛି। ଶନିବାର ରବିବାର ମଧ୍ୟ ସ୍କୁଲରେ ପାଠ ପଢ଼ାଯିବ। 10ମ ପରୀକ୍ଷା ପାଇଁ January 8 ରୁ April 26 ପର୍ଯ୍ୟନ୍ତ ପାଠ ପଢ଼ାଯିବ। 10ମ ଶ୍ରେଣୀ ପିଲାମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା April 27 ରୁ May 2 ଯାଏଁ ହେବ। 10ମ ଶ୍ରେଣୀର ବୋର୍ଡ ପରୀକ୍ଷା May 3 ତାରିଖରୁ May 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ବିଭାଗ ପକ୍ଷରୁ SOP ଜାରି କରାଯାଇଛି। 50 ନମ୍ବର ଥିଲା, ସବଜେକ୍ଟିଭ 50 ନମ୍ବର ଥିଲା, ଏଥର ଅବଜେକ୍ଟିଭ 50ଟା ଅଛି। ସବଜେକ୍ଟିଭଟାକୁ 30 କରାଯାଇଛି ପିଲାମାନଙ୍କ ମୁଣ୍ଡରୁ ଷ୍ଟ୍ରେସ୍ କମାଇବା ପାଇଁ। ପିଲାଙ୍କ ଭିତରେ ଯେଉଁ ଆଙ୍ଗଜାଇଟି ଅଛି, ପିଲାଙ୍କ ଭିତରେ ଯେଉଁ ଷ୍ଟ୍ରେସ୍ ଅଛି, ସବଜେକ୍ଟିଭଟା ନ୍ୟାଚୁରାଲି ଷ୍ଟ୍ରେସ୍ ରୁହେ, ତେଣୁ ସେ ଦୃଷ୍ଟିକୋଣରୁ ତାକୁ 30 ନମ୍ବରରେ ପରୀକ୍ଷା ହେବା ପାଇଁ କରାହେଇଛି। 50, 30, 80, କିନ୍ତୁ ପରୀକ୍ଷାର ଯେଉଁ ନମ୍ବର ଦିଆହେବ ତା'ର ପ୍ରକ୍ରିୟା ମଧ୍ୟ ସେମ୍ ରହିବ।